प्रियदर्शनी बराम एवं या परवर्ती अभिनेत्री संध्यारानी साहू भालू नाटक मुख्य अभिनेत्री चरित्र अभिनय करते एवं बहुत उच्च अभिनय करते एवं या पूर्व 12 घंटा नाटक अभिनय कर पुरस्कृत संध्यारानी साहू प्रतिभा से वर्तमान विशेष प्रधान शिक्षक एवं गोटे कलाकार भाव से सब आम सहित रही विभिन्न स्थान जाती कॉम्पिटिशन मानक आम सहयोग करते जदिव आम अभिनय कर सुजोग पाई ना आम अनुष्ठान श्रीजुक्त ज्ञानरंजन दास आम स्वागत ज्ञानरंजन दास आम ज्ञानरंजन दास को अनुरोध करवा सब आम सहित अच्छा परवर्ती श्रीजुक्त सुजित कुमार मिश्र रास्ता कड़े छिड़ा पैसा आदाय कर गाड़ी अटके नाटक पैसा आदाय करने आरंभ कर कलाकार हवा पर्यटन सबुदिन सहयोग अच्छी विशेष भाव से मंच परिचालना करते सुजित कुमार मिश्र आंदोलन जड़े वरिष्ठ सभ्य श्रीजुक्त मनोज कुमार महांती से हमको बहुत भाव कार्यक्रम सहयोग करते विशेष भाव इंटरनेट कार्यक्रम शीघ्र प्रसार करते मनोज कुमार महांती श्रीजुक्त मनोज कुमार पट्टनायक अनुरोध करी अनुपस्थित अच्छा श्रीजुक्त राधामोहन महापात्र को अनुरोध कर आसवे अभिनय एवं सहयोग सम्मान कर विशेष भाव में मंच में बसला महान व्यक्तित्व मानक आम कि कौन स्वीकृति आवश्यकता ना केवल सम्मान भक्तिर आवश्यकता रही तथापि आम खोर्धाक तेणु आम छोटिया गोटे मुवमेंट रखीचु आम पुरुणी आम पंच पाइक फोटो आम निर्माण करूँ अनुरोध करी से फोटो गुड़ी डॉक्टर धनेश्वर साहू समस्ते आम अतिथि मान प्रदान कर केन्द्रस्थल एवं पाइक जो मैंने निजर बलिदान गोटे मुवमेंट आम प्रदान करूँ आम सार छोट हो पारे आम बहुत भल सार को गोटे इतिहास छिटा छाड़ी जानी तो ऐतिह्य स्मृति रहीगला सबुदिन आंदोलन इतिहास अतिक्रांत हो जाए आम शुणा आज मुख्य अतिथि थे ओडिशा थिएटर ओलंपियाड जे नाटक निजक उत्सर्ग कर अर्थनीति विभाग
ପ୍ରଫେସର କାର୍ତ୍ତିକ ଚନ୍ଦ୍ର ରଥ ପରିଣତ ବୟସରେ ଥିଲେ ବି ତାଙ୍କ ଯୁବ ସମୟରେ ସେ ନାଟକ ପାଇଁ ନିଜକୁ ସମର୍ପଣ କରିଥିଲେ। ଆଉ ଖୁବ୍ କମ୍ ସମୟ ମାନେ ଜଗନ୍ନାଥ ନନ୍ଦିଘୋଷ ରଥ ବୋଧ ହୁଏ ଆରମ୍ଭ ହବଣି ଗଜପତି ମହାରାଜ ଛେରା ପରେ କରିସାରିବେଣି। ଆମେ ଶେଷ ଦେଖିବୁ, ତାପରେ ଶେଷ ଉତ୍ସବ ଶେଷ ହେବ। ଆଉ ଖୁବ୍ କମ୍ ସମୟ ଆପଣ ଧୈର୍ଯ୍ୟର ସହ ଆମ ସହ ରହିବା ପାଇଁ ମୁଁ ନିବେଦନ କରୁଛି। ବର୍ତ୍ତମାନ ଅନୁରୋଧ କରୁଛି ମୁଖ୍ୟ ଅତିଥି କାର୍ତ୍ତିକ ଚନ୍ଦ୍ର ରଥ ସେ ତାଙ୍କର ବକ୍ତବ୍ୟ ପ୍ରଦାନ କଲେ। ପ୍ରଫେସର କାର୍ତ୍ତିକ ଚନ୍ଦ୍ର ରଥ। ଜୟ ଜଗନ୍ନାଥ। ଆଜି ପବିତ୍ର ଗୁଣ୍ଡିଚା ଯାତ୍ରା ଏଭଳି ଏକ ପୁଣ୍ୟ ଦିବସରେ ପବିତ୍ର ଦିବସରେ 4ଟି ନାଟକ ସର୍ବଜନ ପ୍ରଶଂସିତ ରାଷ୍ଟ୍ରୀୟ ସ୍ତରରେ ପୁରସ୍କୃତ ନାଟକ ଉନ୍ମୋଚନ ନିଶ୍ଚିତ ଭାବେ ଏକ ନାଗରିକ କାର୍ଯ୍ୟ। ଆଜିକି 50 ବର୍ଷ ତଳେ ଆମେ ଆମ ଛାତ୍ର ଜୀବନରେ ନାଟକ କଲାବେଳେ ଲୋକେ କହୁଥିଲେ, ଆମକୁ ଗାଳି କରୁଥିଲେ, ନାଟକଟା ନାକ କଟା, ନାଟକ କରିବା ଅର୍ଥ ନାକ କଟିଯିବା। ସେ ସମୟରେ ଆମେ କାଳିଚରଣ ପଟ୍ଟନାୟକ, ହରିଚରଣ କାଳିଚରଣ ପଟ୍ଟନାୟକ ଆଚାର୍ଯ୍ୟ ତାଙ୍କ ସଂସ୍ପର୍ଶରେ ଆସି ତାଙ୍କ ଘରକୁ ଗଲେ। ସେ ମଧ୍ୟ ଆମକୁ ନିବୃତ୍ତ ହୋଇ ନାଟକ ରଙ୍ଗଭୂମି ସହିତ ସଂପୃକ୍ତ ନ ହୋଇ ଜୀବନରେ ଭଲ ପାଠ ପଢ଼ି ଭଲ ମଣିଷ ହେବା ପାଇଁ ଉପଦେଶ ଦେଇ କହୁଥିଲେ ଯେ ସଲଜ ଗାଏ ନିର୍ଲଜ ବାଏ ଅତି ଅଲାତ୍ମ ନାଚି ନାଚି ଯାଏ। ଅର୍ଥାତ୍ ସମାଜରେ ଯେଉଁମାନେ ଅତି ଅଲାତ୍ମ ସେମାନେ ହିଁ ନୃତ୍ୟ ସଙ୍ଗୀତରେ ନାଟକ କରନ୍ତି। ତେଣୁ ନାଟକଟା ଭଲ ନୁହେଁ ଏଭଳି ଗୋଟିଏ ଧାରଣା ଆମ ମନରେ ଭର୍ତ୍ତି କରାଯାଇଥାଏ। କିନ୍ତୁ ଯେତେବେଳେ ମୁଁ ନିଜେ ସ୍କୁଲ ଜୀବନରେ ନାଟକରେ ଅଭିନୟ କରୁଥିଲି, ନାଟକ ଦେଖିବା ଆରମ୍ଭ କରିଥିଲି, ନାଟକ ନେତୃତ୍ୱ ନେଇ ନିର୍ଦ୍ଦେଶନା ନେଇ ଅଭିନୟ କରିବା ସହିତ ଅଟସଳନ ସେତେବେଳେ ପେଶାଦାର ଗୁଡ଼ିକ ବିଦ୍ୟୁତ ଛୁଟି ହେଲେ ଆମେ ଏହି ଗୋଟିଏ ଦିନ ସପ୍ତାହରେ ଅଭିନୟକୁ ଆରମ୍ଭ ବିକ୍ରି କରି ସେଥିରେ ଯେଉଁ ଆନନ୍ଦ ଥିଲା, ସେଥିରେ ଯେଉଁ ଉଦ୍ଦୀପନା ଥିଲା, ଉତ୍ସାହ ଥିଲା, ପ୍ରେରଣା ଥିଲା, ତା କେବେ ଆମେ ଫେରିପାରିବା। ମୋ ବନ୍ଧୁ ମୋ ଅନ୍ତରଙ୍ଗ ଲାଳା ଫେରାଇଥାଏ ତାଙ୍କ ଛାତ୍ର ଜୀବନ ନାଟକ କ୍ଷେତ୍ରରେ ଉଦ୍ଦୀପନା କଥା ଉଲ୍ଲେଖ କରୁଥିଲେ। ଆଜି ପରିସ୍ଥିତି ପରିବର୍ତ୍ତିତ ହୋଇଛି, ଯୁଗ ପରିବର୍ତ୍ତନ କରିଛି, ସାମାଜିକ ମୂଲ୍ୟବୋଧ ପରିବର୍ତ୍ତନ କରିଛି, ମଣିଷ ଚିନ୍ତାଧାରା ପରିବର୍ତ୍ତନ କରିଛି। ବିଶେଷ କରି ଓଡ଼ିଆ ସାହିତ୍ୟରେ, ଓଡ଼ିଆ ନାଟକ ଜଗତରେ ମଧ୍ୟ ପରିବର୍ତ୍ତନ ଆସିଛି। ସାହିତ୍ୟର କେତେ ବିଭାଗ ଅଛି, କବିତା କେତେ ଜନାକୃତ ହେଇଛି, କେତେ ପ୍ରଚାର ପ୍ରସାର ଲାଭ କରିପାରିଛି, ସେ ତୁଳନାରେ ଗଳ୍ପ ଯେତିକି ପ୍ରଚାର ଲାଭ କରିଛି, ଉପନ୍ୟାସ ଯେଭଳି ଭାବରେ ପ୍ରଚାର ପ୍ରସାର ଲାଭ କରିଛି, ନାଟକ ସତେ କରିପାରିଛି। କାରଣ ହେଉଛି ସମସ୍ତେ କବିତା ଲେଖିଲେ, ଅନେକ ଗଳ୍ପ ଲେଖିଲେ, କିଛି ଉପନ୍ୟାସ ଲେଖିଲେ, ମାତ୍ର ହାତ ଗଣତି କେତେ ଜଣ ନାଟକ ଲେଖିଲେ। ନାଟକ ରଚନା କରିବା ଅତ୍ୟନ୍ତ ମୂଲ୍ୟ ବ୍ୟାପାର, ଅତ୍ୟନ୍ତ କଷ୍ଟସାଧ୍ୟ, ଅତ୍ୟନ୍ତ ଆୟସାଧ୍ୟ। ସେଥିପାଇଁ
ସେମାନେ ପ୍ରଶଂସିତ ହେଇପାରିବେ, ସମ୍ମାନିତ ହେଇପାରିବେ, ଉପକୃତ ହେଇପାରିବେ। এই নাটক বন্ধ করুন জীবনে 40 বছর ধরে ওড়িয়া নাটক নিয়ে সমগ্র ভারতে বলেছে এবং সমগ্র ভারত কাশ্মীর ও কেরলা গুজরাট মণিপুর পর্যন্ত ওড়িয়া নাটক পরিবেশন করে। আল্লাহକୁ বিগত 19 ବର୍ଷ ଧରି ନାଟକ ଲେଖନ୍ତି ଯାଇ ଶିବଲିଙ୍କୁ 40 ବର୍ଷ ଧରି ନାଟକ ଲେଖନ୍ତି। ନାଟକ କରିବା ପାଇଁ କୋଉରେ ଗୋଟିଏ ସଂଗଠନ କରିବା ପାଇଁ ପରିକଳ୍ପନା ଥିଲା। ବିଗତ ପ୍ରାୟ 22-24 ବର୍ଷ ଧରି ଆମେ କଟକତା ରୂପାନ୍ତରିତ କରି ଭାରତର ଏକମାତ୍ର ଆନ୍ତର୍ଜାତିକ ନାଟକ ମହୋତ୍ସବ ଆୟୋଜନ କରିପାରିଛୁ ବିନା ସରକାରୀ ସହାୟତା। ଗୋଟିଏ ବର୍ତ୍ତମାନ ବିଶ୍ୱ ଫୁଟବଲ ଖେଳ ଚାଲିଛି। ବିଭିନ୍ନ ଦେଶର ଖେଳାଳିମାନେ ସେଠି ଖେଳ ଖେଳୁଛନ୍ତି। ସେହିଭଳି ଆନ୍ତର୍ଜାତିକ ନାଟକ ଉତ୍ସବ ପାଇଁ ଆମର ସମ୍ବଳର ଅଭାବ, ଶକ୍ତିର ଅଭାବ, ସର୍ବୋପରି ଅର୍ଥର ଅଭାବ ହେତୁ ଆମର ଯେତିକି ପ୍ରଚାର ପ୍ରସାର ହେବା କଥା ତାହା ହେଇପାରୁନି। ତଥାପି ପୃଥିବୀ 122 ଦେଶ ଗୋଟିଏ ଲୋକ ଜାଣିଛନ୍ତି କଟକ, ଓଡ଼ିଶା ଏବଂ ଥିଏଟର ଅଲମ୍ପିଆଡ ତିନୋଟି ଶବ୍ଦ ସହିତ ସଂସ୍କୃତ ପ୍ରତିବର୍ଷ 8ଟି 10ଟି ଏବର୍ଷ 16ଟି ଦେଶରୁ ଶିଳ୍ପରେ ଆସି ନାଟକ ପ୍ରଦର୍ଶନ କରିବେ। ସବୁବେଳେ ସନ୍ତୋଷକୁ ଆନ୍ଦୋଳନ ଅନୁଷ୍ଠାନକୁ ବନ୍ଧୁ ଡାକ୍ତର ଧରିକ ସାହୁକୁ ଅନୁରୋଧ କରେ, ଉତ୍ସାହିତ କରେ ଯେ ଆପଣମାନେ ମଧ୍ୟ ଉନ୍ନତମାନର ଓଡ଼ିଆ ନାଟକ କରନ୍ତୁ। ବିଦେଶ କଳାକାରମାନେ ଦେଖି ଆହ୍ଲାଦିତ ହେବେ। ଓଡ଼ିଶା କଳା ସଂସ୍କୃତି ସମ୍ପର୍କରେ ବିଶେଷ କରି ନାଟକ ଓ ନାଟ୍ୟଧାରା ସମ୍ପର୍କରେ ସେମାନଙ୍କର ଏକ ବିଧିବଦ୍ଧ ଧାରଣା ସୃଷ୍ଟି ହେବ। ମୁଁ ସନ୍ତୋଷ ଓ ରଙ୍ଗ ରକ୍ଷା କରି ଆସି ନାଟକ ପରିବେଷଣ କରୁଛନ୍ତି, ପ୍ରଶଂସା ପାଉଛନ୍ତି, ପ୍ରସ୍ତୁତ ମଧ୍ୟ ହେଉଛନ୍ତି। ଏହା ମୋ ପାଇଁ ଅତି ଆନନ୍ଦ କଥା ଏବଂ ଆଶା କରୁଛି ଯେ ସନ୍ତୋଷ ଆସିବେ ଭୁବନେଶ୍ୱରରେ ତାଙ୍କର ନାଟକ ଅଭିଯାନ ନାଟକ ଆରମ୍ଭ କରି ଓଡ଼ିଶା ବାହାରେ ମଧ୍ୟ ଯାଇ ଭାରତର ବିଭିନ୍ନ ପ୍ରାନ୍ତରେ ଅନୁଷ୍ଠିତ ହେଉଥିବା ନାଟକ ଉତ୍ସବ ଓ ନାଟକ ପ୍ରତିଯୋଗିତାର ଅଂଶଗ୍ରହଣ କରି ଏହି ପ୍ରୋଗ୍ରାମ ଆଣିବ। ପ୍ରୋଗ୍ରାମ ଯେଉଁ ଐତିହ୍ୟ ସମ୍ପନ୍ନ ମାଟି, ସେ ମାଟିକୁ ଯେଉଁ ସାର ସମ୍ପତ୍ତି ତାହାର ସମ୍ମାନ ରକ୍ଷା କରନ୍ତୁ ଏବଂ ସେଥିପାଇଁ ଭୁବନେଶ୍ୱର ତାଙ୍କର ଅଭିଯାନ ଆନ୍ଦୋଳନ ଆରମ୍ଭ କରନ୍ତି। ନାଟକ ସମ୍ପର୍କରେ କରିବା ପାଇଁ ତ ବହୁତ କିଛି ଅଛି, ବହୁତ ବିଳମ୍ବ ହୋଇସାରିଛି। କେବଳ ସାଧୁବାଦ ଜଣେଇବି, ଆଶା କରିବି ଯେ ଆମେ ଆନ୍ଦୋଳନ ଯେଉଁ ନାଟ୍ୟ ଆନ୍ଦୋଳନକୁ ନେଇ ନିଶ୍ଚିତ ଭାବରେ କର୍ତ୍ତବ୍ୟ କରିବା, ଗୌରବାନ୍ୱିତ ହେବା ଏବଂ ସେ ତାଙ୍କ ନାଟ୍ୟ ଆନ୍ଦୋଳନ ମାଧ୍ୟମରେ ଆମ ସମସ୍ତଙ୍କୁ ଅଧିକରୁ ଅଧିକ ଉନ୍ନତମାନର ନାଟକ ପରିବେଷଣ କରି ଓଡ଼ିଆ ନାଟ୍ୟ ପରମ୍ପରାକୁ ଜୀବନ୍ତ କରିବେ। ଓଡ଼ିଆ ସାହିତ୍ୟ, ଓଡ଼ିଆ ନାଟ୍ୟକଳା, ଓଡ଼ିଆ ନାଟ୍ୟ ପରମ୍ପରାକୁ ଅଧିକ ସମୃଦ୍ଧ କରିବେ। ଧନ୍ୟବାଦ। ଧନ୍ୟବାଦ ଜଣାଇ ଜୟ ଜଗନ୍ନାଥ। ଆଇନ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ବୃନ୍ଦାବନ ପଣ୍ଡା, ବର୍ତ୍ତମାନର ମୁଖ୍ୟ ପ୍ରଶାସକ ଅନୁଷ୍ଠାନର ମୁଁ ତାଙ୍କୁ ଅନୁରୋଧ କରୁଛି ସେ ଧନ୍ୟବାଦ ଅର୍ପଣ କଲା ପରେ ଆମେ ସମସ୍ତେ ପଙ୍କ୍ତି ଭୋଜନରେ ମିଳିତ ହେବା। ଧନ୍ୟବାଦ। ଗୋଟେ ଭାଗ୍ୟ ହେଉଛି ଆଜିର ପର୍ବ। এই ଖୋର୍ଦ୍ଧା ବଡ଼ ଖୋର୍ଦ୍ଧାରେ ଆଜି ପୁରା ଭାବରେ ଚତୁର୍ଥ ମୂର୍ତ୍ତି ବିରାଜମାନ କରୁଛନ୍ତି। ଆପଣମାନେ ପୁରା ଭାବରେ ଅନୁଭବ ବଡ଼ ଖୋର୍ଦ୍ଧା ଯାଇକି ଟିକେ ପାଦ ଦେଇ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଖୋର୍ଦ୍ଧା ଯୋଉଟା ହେଉଛି ଧନ୍ୟବାଦ। ବିଶ୍ୱଜିତ ଆନ୍ଦୋଳନ ଆନ୍ଦୋଳନର ମୁଖ୍ୟ ପୁରୋଧା ହେଉଛନ୍ତି ଶ୍ରୀଯୁକ୍ତ ସନ୍ତୋଷ ମହାନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଆପଣ ଏ ଖୋର୍ଦ୍ଧାର ଖାଣ୍ଟି ଛୁଆ, ଆପଣ ଖୋର୍ଦ୍ଧା କଲେଜର ରକ୍ତ ଜଗତର ସୃଷ୍ଟି କରିଛନ୍ତି ଏବଂ ଭବିଷ୍ୟତରେ ଆପଣଙ୍କର ଆହୁରି ଉଜ୍ଜଳ ସମୟ ଆସୁଛି। ଧନ୍ୟବାଦ ଦେଇ ମୁଁ ବର୍ତ୍ତମାନ ଯାଉଛି ଡକ୍ଟର ଧନେଶ୍ୱର ସାହୁ ବାପା।
डॉक्टर धनेश्वर साहू पूरा खाद्य सर्जन ए सीनियर शेष पाँचटा चिकित्सा विभाग खोर्धा डाक्टर सीनियर ऑपरेशन विभाग डॉक्टर किंतु साहित्य विभाग ऑपरेशन करवा साहित्य माध्यम से जो छुरी व्यवहार करछन्ती ताको सय धन्यवाद वो डॉक्टर सबू डॉक्टर राजस्मृति हारू हारू मनीष एक मनीष का भल लगे एवं प्रोफेसर बंधु हाथ थरुची मुंडर शक्ति अच्छी किंतु प्रेरणा अच्छी लेखार सीधाहस्त उपन्यास स्वतंत्र भाव लिपिबद्ध होती विभिन्न साक्षात्कार आम देखीचे बही आम पढ़ीचे एवं प्रेरणा ये साहित्य जगत पूरापूरी भाव में पाँच आज आम गाँव दीर्घ समय धरी ये पाठक जो नाट्यकार लिखिं समीक्षा दलाल कर जो समय देते आम पाखे ऋणी संघ संस्था तरफ धन्यवाद प्रोफेसर आदि नहांती किंतु खांती छुआ जो हूँ समाज ये समाज क्षेत्र में पूरापूरी भाव में साहित्य सृष्टि कर संवाद पत्र श्रेष्ठ स्थान हासिल कर एक खोर्धा छुआ आज जे सभा परिचालना करते बहुत भल लगता तेणु विशेष विशेष धन्यवाद आउ विशेष धन्यवाद हो डॉक्टर साहूकर धर्मी सहधर्मी जी अच्छा टिके जदि 3 मिनट समय देखना गया आम मैंने अवशोष रहा डॉक्टर साहू जे डॉक्टर साहूकर सहधर्मी जे तुमको प्रेरणा दी आज उपस्थित अच्छा हजार धन्यवाद प्रेरणा दिला डॉक्टर साहू आज ये जदि गोटे मिनट खाली सभा अदे कहले निश्चित भाव ये वक्तव्य स्थान कर समस्त जय जगन्नाथ जय भारत माता की जय करी पवित्र दिन है कौन कहबी क्या कहबी कौन कहबी किपरि कहबी किछ भी जानि पाबे मो स्वामी जने डॉक्टर सत हेले से लेखा तंगर पेशा एक घर बहुत गंडगोल हुए बहुत समय से मो दे पारती कि पचर मु भावे ना ना ए कला को मु कहीं बंद करी हौ भगवान करंतु ए पवित्र दिन के से जो पदक्षेप नहीं मुझे उत्साह करी आउ सहित गंडगोल करी सभा सांगर है आम समस्त अभिव्यक्ति शुणिले बर्तमान आम समस्त पंक्ति भोजन समस्त पंक्ति भोजन सभा धन्यवाद।